ଦେଖନ୍ତୁ ଭାରତରେ ଅଗଣିତ ବୀମାଧାରୀ ମାନେ ଅଛନ୍ତି, ଯେଉଁମାନଙ୍କୁ ସାଧାରଣତଃ ଏଜେଣ୍ଟ ମାନେ ବେଳେବେଳେ ମିଛ ପ୍ରତିଶ୍ରୁତି ଦେଇକି ବୀମା ପଲିସି କରିଦିଅନ୍ତିନି। ବହୁତ ବୟସ୍କ ଲୋକ ଥାନ୍ତି, ଜାଣିପାରନ୍ତିନି। ବହୁତ ଲୋକଙ୍କର ଅଭିଯୋଗ ଥାଏ ବୀମା ପଇସା ମିଳୁନି, କମ୍ ମିଳୁଛି, ବା ସ୍ୱାସ୍ଥ୍ୟ ବୀମା ହେଇଛି ସେମାନଙ୍କୁ ପଇସା ବିଲକୁଲ ଦିଆହେଲାନି, କି କାହାର ଗୋଟେ ଜୀବନ ବୀମା ଅଛି ମରିଗଲେଣି କିନ୍ତୁ ପଇସା ମିଳିପାରୁନି, ଏମିତି ବହୁତ ଅଭିଯୋଗ ଥାଏ। ତେଣୁ ଭାରତ ସରକାର ଗୋଟେ ବୀମା ଲୋକପାଳ କରିଛନ୍ତି, ଯେଉଁମାନେ ବୀମା ଧାରୀମାନଙ୍କ ଅଭିଯୋଗ ଗୁଡ଼ାକୁ ସିଧାସଳଖ ଶୁଣାଣି କରି ତାଙ୍କୁ ନିଷ୍ପତ୍ତି କରିପାରିବେ, ଏବଂ ଆମର ନିଷ୍ପତ୍ତି ଯାହା ସେଇଟା ବାଇଣ୍ଡିଂ କମ୍ପାନୀ ଉପରେ, ତା ଉପରେ ଆଉ ଆପିଲ୍ ହେଇପାରିବ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ତାଙ୍କୁ, 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଇପାରିବୁ ପେନାଲ୍ଟି, ବା ତାଙ୍କ ପଇସା ଫେରାଇବା ପାଇଁ ଆଦେଶ ଦେଇପାରିବୁ। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ବିଭିନ୍ନ ଜିଲ୍ଲାର ମୁଖ୍ୟାଳୟକୁ ଯାଇକି, ଯେଉଁଠି ଆମର ପଲିସି ବାଲା ଅଛନ୍ତି ସେମାନେ ଭୁବନେଶ୍ୱର ଆସି କାହିଁ ଅସୁବିଧାରେ ପଡ଼ିବେ, ଆମେ ବରଂ ତାଙ୍କରି ଘର ପାଖକୁ ଯାଇ ତାଙ୍କର ଜିଲ୍ଲାର ମୁଖ୍ୟାଳୟରେ ସେଇଠି ବିଚାର କରିବୁ। ସେହି ହିସାବରେ ଆଜି ପୁରୀକୁ ଆମେ ଆସିଥିଲୁ ଏବଂ ଆଜି ଆମେ 8ଟି କେସ୍ ସେ ନିଷ୍ପତ୍ତି କରିଛୁ। ଏଥିରୁ ପ୍ରାୟ 5ଟି ଆମର ସପକ୍ଷରେ ଯାଇଛି ବୀମାଧାରୀଙ୍କ ସପକ୍ଷରେ, ଏବଂ ସେମାନଙ୍କୁ ପଇସା ମଧ୍ୟ ମାସେ ଭିତରେ ଦେଇଦେବା ପାଇଁ ଆଦେଶ କରାଯାଇଛି। ଦେଖାଯାଉ ଅନଲାଇନ୍ ଫ୍ରଡ୍ ଗୁଡ଼ିକ ହେଉଛି, ଏମିତି କିଛି ଅଭିଯୋଗ ଆଜି ଆସିଥିଲା, ପ୍ରକୃତରେ କ'ଣ ସଚେତନତା କରାଯିବା ଦରକାର, କିଭଳି ଲୋକମାନେ ଏଥିରୁ ବର୍ତ୍ତି ପାରିବେ? ପ୍ରଥମ କଥା ହେଉଛି ଆମମାନେ ଭାବୁ ଯେ ଅନଲାଇନ୍ରେ ବା ପଲିସିରେ ଗୁଡ଼ାଏ କାଗଜ, 10 ପେଜ୍ 15 ପେଜ୍ କାଗଜ ଅଛି, ତାକୁ କାହିଁ ପଢ଼ିବା, ସାଇନ୍ କରିଦେବା, ଯେଉଁଠି କହିଲେ 4ଟା ଜାଗାରେ ସାଇନ୍ କରିଦେଲେ, କିନ୍ତୁ ତାରି ଭିତରେ ଲେଖା ହେଇଥାଏ କେତେ ଟଙ୍କା ଆପଣଙ୍କୁ ଦେବ, କେତେ ଟଙ୍କା ମିଳିବ, ଯଦି ଆପଣ ମଝିରେ ଡିସକଣ୍ଟିନ୍ୟୁ ପ୍ରିମିୟମ୍ ନ ଦିଅନ୍ତି କ'ଣ ପେନାଲ୍ଟି ପଡ଼ିବ। ତେଣୁ କାଗଜରେ ସାଇନ୍ କରିବା ଆଗରୁ ଆମେ ନିହାତି ପଢ଼ିକି କରିବା ଉଚିତ, ଏବଂ ଯଦି ଆପଣ ଦେଖିଲେ ବାରମ୍ବାର ଆପଣଙ୍କୁ ହଇରାଣ କରୁଛି, ଆମେ ବରଂ ଅନୁରୋଧ କରିବୁ ଯେ ଆପଣ ତାକୁ ଅଡ଼ିଓ ରେକର୍ଡିଂ କରିଦିଅନ୍ତୁ। ସେହି ପ୍ରମାଣ ଆମ ପାଖକୁ ମିଳିଲେ ଆମେ ତୁରନ୍ତ ସେ ପଇସା ଫେରାଇଦେବା ପାଇଁ କହୁ। ତାକୁ ନ କହିକି ମଧ୍ୟ ଆପଣ ଅଡ଼ିଓ ରେକର୍ଡିଂ ଯଦି ମିଛ ପ୍ରତିଶ୍ରୁତି ଦେଉଛି ଯେ ଆମେ ତୁମକୁ ଲଟେରୀ ଦେଇଦେବୁ, ଘର ଦେଇଦେବୁ, ଗଭର୍ଣ୍ଣମେଣ୍ଟ ଚାକିରି କରିଦେବୁ, ୟୁରୋପ ବୁଲିବାକୁ ନେଇଯିବୁ, ଏଇ ପଲିସିଟା କରନ୍ତୁ, କି ଆପଣଙ୍କୁ ବିନା ଇଣ୍ଟରେଷ୍ଟରେ ଆମେ ଆପଣଙ୍କୁ ଗୋଟେ ଲୋନ୍ କରାଇଦେବୁ, ତାହେଲେ ଆମକୁ ଏଇ ପ୍ରମାଣଟା ସୁବିଧା କରିବ। ଏକ, ଭାବିଛନ୍ତି କି ପଲିସି କରନ୍ତୁ, ଦୁଇ, ପଲିସି କଣ୍ଡିସନ ଗୁଡ଼ାକ ନିହାତି ଆପଣ ପଢ଼ିକି ତାପରେ ସାଇନ୍ କରିବେ, ଏବଂ ଯଦି କିଏ ଗୋଟେ ମିଛ ଏମିତି କହୁଛି, ଯାହା ବି କହୁଛି, ତାହେଲେ ତାକୁ ଟିକେ ରେକର୍ଡିଂ କରିଦେଲେ ଆମକୁ ସୁବିଧା ହେବ, ଆମେ କମ୍ପାନୀ ବିରୁଦ୍ଧରେ ଆକ୍ସନ ନେବା। ଆମେ ସାଧାରଣତଃ କ'ଣ କରୁ ନା, ଯେଉଁ ଲୋକଟିର ମନେକର ଲୋକଟିରୁ ଠକିକି ଆପଣ 60 ଲକ୍ଷ ଟଙ୍କା ନେଇଯାଇଛୁ, ତାହେଲେ ଲୋକଟିକୁ ପଇସା ଫେରାଇବା ପାଇଁ ଆମେ କମ୍ପାନୀକୁ ଆଦେଶ ଦେଉ। ଆଉ ଆମର ନିଜର କ୍ଷମତା ନାହିଁ, କିନ୍ତୁ ଆମେ କମ୍ପାନୀକୁ କହୁ ଯେ ତୁମେ ଏଇ ରକମର ଏଜେଣ୍ଟ, ଏଇ ରକମ ଫ୍ରଡ୍, ଆଙ୍କୁ ଦୂରରେ ରଖ, ଆଙ୍କୁ ଆକ୍ସନ୍ ନିଅ। ଏବଂ ଭାରତ ସରକାର ତରଫରୁ ଯଦି କୌଣସି ପ୍ରାଇଭେଟ୍ କମ୍ପାନୀ ଏମିତି ବହୁତ ଚିଟିଂ କରୁଥାଏ, ତାଙ୍କର ମଧ୍ୟ ସେମାନେ ଲାଇସେନ୍ସ ଫାଇସେନ୍ସ କ୍ୟାନସଲ୍ କରିବାର କ୍ଷମତା ସେ ଲେବୁଲ୍ରେ ଅଛି, ଭାରତ ଲେବୁଲ୍ରେ, କାରଣ ଅଲ୍ ଇଣ୍ଡିଆ କମ୍ପାନୀ ତ ସବୁ। ଆମ କାମ ହେଉଛି ବୀମାଧାରୀଟି ଯେଉଁ ଦ୍ୱାରା ଦୁଃଖ ପାଇକି ଆମ ପାଖକୁ ଆସିଛି, ତାକୁ ଆମେ ଏଠି କୌଣସି ଏଠି ଓକିଲ ଲାଗେନି, ଓଡ଼ିଆ ଭାଷାରେ କଥା କହିପାରିବ ସିଏ, ଆଉ ସାଧା କାଗଜରେ ଆମକୁ ଚିଠି ଦେଲା କି ଅନଲାଇନ୍ରେ ଆପ୍ଲିକେସନ୍ ଦେଇଦେଲା, ଆମେ ସାଙ୍ଗେ ସାଙ୍ଗେ କମ୍ପାନୀଠୁ ରିପୋର୍ଟ ମଗେଇକି 30 ଦିନ ଭିତରେ ଆମେ ହିୟରିଂ କରିଦେଉଛୁ। ଆମକୁ ନିୟମ କରାହେଇଛି ଯେ 90 ଦିନ ଭିତରେ ଆପଣ ନିଷ୍ପତ୍ତି ଦେବେ। ଆମ ଓଡ଼ିଶାରେ ଏମିତି ଆମେ କରୁଛୁ ଯେ ପ୍ରାୟ 60 ଦିନ ଭିତରେ ଆମର 100% ଅଫ୍ ଦି କେସ୍ ଆମେ ନିଷ୍ପତ୍ତି କରିଦେଉଛୁ। ସବୁଠୁ ଭଲ କଥା କ'ଣ ହେଇଛି ନା, ଏଇ ବର୍ଷ ମାର୍ଚ୍ଚ 30 ତାରିଖରେ ଯେତେ ପେଣ୍ଡିଂ କେସ୍ ଆମର ଥିଲା, ଯେତେ ପେଣ୍ଡିଂ ଅଭିଯୋଗ ସବୁ ଥିଲା, ମାନେ ବର୍ଷ ବର୍ଷ ଧରି ଯାହା ସବୁ ଥିଲା, ଡେରି କରୁଥିଲେ, କମ୍ପାନୀ ଉତ୍ତର ଦେଉନଥିଲେ, ଲୋକଙ୍କର ପେଣ୍ଡିଂ ପଡ଼ିଥିଲା, କ୍ଲିନ୍ ସ୍ଲେଟ୍ ଆମେ କରିଦେଇଛୁ, ଜିରୋ କରି ଆଣିଥିଲୁ। ତାପରଠୁ ଏପ୍ରିଲଠୁ ଆମର ଆରମ୍ଭ ହେଇଯାଇଛି ନୂଆ କେସ୍, ମାସକୁ ପ୍ରାୟ 60-70 କେସ୍ ଆମେ କରୁଛୁ, ଏବଂ ସେଇଟା ଆମେ ନିଷ୍ପତ୍ତି କରୁ। ସାର୍ ତାଙ୍କୁ ମାନେ ସଲ୍ଭ କରିଦେଲେ, ମୁଁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ହେଇକି ବି ମୋର ସାଙ୍ଗେ ଏମିତି ହେଇଥିଲା, ଆଉ ସାର୍ ତାକୁ ଇଏ କରିକି ମାନେ ସବୁ ରିଜଲ୍ଭ କରିକି ଆଇ ଏମ୍ କମ୍ପ୍ଲିଟଲି ସାଟିସ୍ଫାଏଡ୍, ଏକ୍ସଟ୍ରିମ୍ଲି ସାଟିସ୍ଫାଏଡ୍ ୱିଥ୍ ଦି ଅମ୍ବୁଡ୍ସମ୍ୟାନ୍ ସଲ୍ୟୁସନ୍ ଦ୍ୟାଟ୍ ୱାଜ୍ ପ୍ରୋଭାଇଡେଡ୍ ବାଇ ଅମ୍ବୁଡ୍ସମ୍ୟାନ୍। ଆଇ ଏମ୍ ଭେରି ହାପି ଆଣ୍ଡ ଲାଇକ୍ ଆଇ ୱିଲ୍ ରେକମେଣ୍ଡ ଦୋଜ୍ ହୁ ଆର୍ ଗେଟିଂ ଚିଟେଡ୍ ବାଇ ଦିସ୍ ପଲିସି, ଦେ କ୍ୟାନ୍ ଡେଫିନେଟ୍ଲି କମ୍ ଟୁ ଅମ୍ବୁଡ୍ସମ୍ୟାନ୍ ଅଫିସ୍। ନାଇଁ, ସେ ଗୋଟେ ପଲିସି କହିକି ଆଉ ଗୋଟେ ପଲିସିରେ ପକାଇ ଦେଇଥିଲେ, ପାଖ ପଡ଼ୋଶୀ ଥିଲେ, ପାଖ ପଡ଼ୋଶୀ, ସେ ପଡ଼ୋଶୀ ଲୋକ ହେଇକି ତ ମାନେ ଜେନେରାଲ ଲୋକ ନେବରକୁ ମାନେ ଟ୍ରଷ୍ଟ କରନ୍ତି, ତ ସେଇଟା ହେଇଯାଇଥିଲା। ଏବେ ସାର୍ଙ୍କ ପାଖକୁ ଆସିଲା ପରେ କ୍ଲିୟର ହେଇଛି।